মানুষ বড় হয়ে গেলে পিলা দিন ভুলে যায় বিবাহ বহে পিতা মা পা হাওয়া সি তার ভাই ভী ভুলে যায় পয়সা হয়েগলে গরীব কু ভুযায় যেতবে বুড়া হুয়ে সেত ভুলে যাই সব কথা সে মনে পকাই থাকে নমস্কার বন্ধুগণ বন্ধুগণ আপন মানুষ আজর গোটে নয় ভিডিও কু অনেক অনেক স্বাগত বন্ধুগণ আজ আমি জাঁয়া সিংহ রাশি আগামী এ সাত দিন বিষয় ଆଗାମୀ ଏ ସାତ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ତା ସହିତ ଯଦି କହିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ବିଜନେସ୍ କିପରି ରହିବ ବ୍ୟାପାର କିପରି ରହିବ ଏ ସାତ ଦିନର ଆପଣଙ୍କ ରାଶିର ମହାର ରାଶିଫଳ ବିଷୟରେ କହିବୁ ଏ ରାଶିଫଳ ଆପଣଙ୍କ ପାଇଁ କେଉଁ ପ୍ରକାରର ରହିବ ଯଦି କହିବା ଗ୍ରହ ନକ୍ଷତ୍ରଙ୍କ ହିସାବରେ ଏ ସାତ ଦିନରେ ଆପଣଙ୍କୁ କେଉଁ କେଉଁ ଜିନିଷରେ ଫାଇଦା ହେବ କେଉଁ କେଉଁ ଜିନିଷରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏ ସାତ ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର କିପରି ରହିବ ବିଜନେସ୍ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଆଉ ସଠିକ୍ ଇନଫର୍ମେସନ୍ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଏହା ସହିତ ସବୁଠାରୁ ପ୍ରଥମେ ଭଗବାନ ବଜରଙ୍ଗବାଲିଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ବୋଲି ଅବଶ୍ୟ ଲେଖି ଦିଅନ୍ତୁ ଯାହାଦ୍ୱାରା ବଜରଙ୍ଗବାଲିଙ୍କ କୃପା ଆପଣଙ୍କୁ ମିଳିବ ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ ସାତ ଦିନର ମହାଭବିଷ୍ୟତବାଣୀ ବିଷୟରେ ଏ ମହତ୍ଵପୂର୍ଣ୍ଣ ସମୟ ବିଷୟରେ ଆମେ ଆପଣମାନଙ୍କୁ କହିବୁ ଏ ସମୟରେ ଆପଣ ଆପଣଙ୍କର ବ୍ୟବହାର ତଥା ମୃଦ୍ଭାଷିତା ଦ୍ୱାରା ଖରାପ ସମ୍ବନ୍ଧକୁ ସୁଧାରିବାରେ ସଫଳ ହେବେ ଆପଣଙ୍କର ସକାରାତ୍ମକ ଭାବନା ଯେମିତି ଭାଗ୍ୟର ଅପେକ୍ଷା କର୍ମ ଉପରେ ବିଶ୍ୱାସ କରିବା ଆପଣଙ୍କ ପାଇଁ ସ୍ୱାଭାବିକ ଉତ୍ତମ ପରିସ୍ଥିତିକୁ ଉତ୍ପନ୍ନ କରିବ ଘରେ କୌଣସି ଧାର୍ମିକ ଆୟୋଜନ ମଧ୍ୟ ହୋଇପାରେ ଏ ସମୟ ପୂର୍ବ କିଛି ସମୟରୁ ଚାଲି ଆସୁଥିବା ବାଦ ବିବାଦକୁ ଆପଣଙ୍କୁ ଦୂର କରିବ ଆପଣ ସଫଳ ମଧ୍ୟ ହେବେ ଯେଉଁ କାରଣ ପାଇଁ ଆପଣଙ୍କ ଆତ୍ମସନ୍ତୁଷ୍ଟିର ଭାବ ବଢ଼ିବ ରାଜନୀତି ବା ଅସାମାଜିକ ଗତିବିଧିରେ ବିଶେଷ ଯୋଗଦାନ ମଧ୍ୟ ରହିବ ଗୋଟେ ଖାସ୍ ମୁକାମ ଆପଣଙ୍କୁ ଏ ସମୟରେ ହାସଲ ମଧ୍ୟ ହେବ ତା ସହିତ ଖାଦ୍ୟପେୟ ପ୍ରତିଷ୍ଠାରେ ଆପଣ ଆପଣଙ୍କର କାର୍ଯ୍ୟକୁ କରିନେବେ ଏହା ସହିତ ପ୍ରତିଟି କାର୍ଯ୍ୟ ପ୍ରତି ଆପଣଙ୍କର ରୁଚି ରହିବ ବ୍ୟବସାୟିକ ଗତିବିଧିରେ ଆପଣ ଆପଣଙ୍କର ଭଲ ସନ୍ତୁଳନ ବନେଇ ରଖିବେ ତା ସହିତ ଏ ସମୟରେ ଉଦ୍ଧାର ଦେଇଥିବା କୌଣସି ପଇସାର କିଛି ଅଂଶ ଆପଣଙ୍କୁ ମିଳିପାରେ ଆପଣ ଆପଣଙ୍କର ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖି ଯଦି କହିବା ନିଜର ବିଶେଷ ପ୍ରତିଭାକୁ ଜାଗ୍ରତ କରିବାରେ ଆପଣ ଆପଣଙ୍କର ସମୟକୁ ବ୍ୟତୀତ କରିବେ ବିଶେଷ କରି ଗୃହିଣୀମାନେ ନିଜକୁ ସାବ୍ୟସ୍ତ କରିବାରେ ସଫଳ ହେବେ ବିଦ୍ୟାର୍ଥୀଙ୍କୁ ନିଜ ପରୀକ୍ଷାରେ ସଫଳ ହାସଲତା ମଧ୍ୟ ହେବ ବଡ଼ମାନଙ୍କର ଆଶୀର୍ବାଦ ଏ ସମୟରେ ଆପଣଙ୍କ ପ୍ରତି ବନି ରହିବ କୌଣସି ଜରୁରତମନ୍ଦ ମିତ୍ରଙ୍କର ସାହାଯ୍ୟ କରିବା କାରଣରୁ ମନରେ ଖୁସି ହେବ ନିଜର ସିଦ୍ଧାନ୍ତ ସହିତ କୌଣସି ପ୍ରକାରର ସମ୍ଝତା ନା କରିବା ଆପଣଙ୍କୁ ମଜବୁତ କରିଦେବ ଏ ସମୟରେ ଆପଣ ଆପଣଙ୍କର ଭାବ ଭାବନା ବୁଦ୍ଧିମତାର ସହିତ ନିଜ କାରଣକୁ ସୁଚାରୁ ରୂପରେ ସମ୍ପନ୍ନ କରିବାରେ ସଫଳ ନଜର ଆସିବେ କାର୍ଯ୍ୟକୁ ଯୋଜନାବଦ୍ଧ ଉପାୟରେ କରିବା ଆପଣଙ୍କୁ ବିଶେଷ ସଫଳତା ପ୍ରଦାନ କରିବ ଘରେ ମିତ୍ର କିମ୍ବା କୌଣସି ଗେଷ୍ଟଙ୍କର ଆଗମନ ହୋଇପାରେ ଯେଉଁ କାରଣ ପାଇଁ ଆପଣ ଆପଣଙ୍କର କାର୍ଯ୍ୟକୁ ସୁରୁଖୁରୁରେ କରିବେ ତା ସହିତ ଏ ସମୟରେ କେବେ କେବେ ଆପଣଙ୍କର ମନ ମୁତାବକ ସ୍ୱଭାବ ଅନ୍ୟ ପାଇଁ ଅସୁବିଧାର କାରଣ ମଧ୍ୟ ବନିପାରେ ଘରେ ପାରିବାରିକ ସଦସ୍ୟଙ୍କ ସହିତ କୌଣସି ଛୋଟ କଥାକୁ ନେଇ ଭୁଲ ବୁଝାମଣା ଉତ୍ପନ୍ନ ମଧ୍ୟ ହୋଇପାରେ ଯେଉଁ କାରଣ ପାଇଁ କୌଣସି ବାହାର ବ୍ୟକ୍ତିଙ୍କ ହସ୍ତକ୍ଷେପ ମଧ୍ୟ ହେବ ତା ସହିତ ଏ ସମୟରେ ଆପଣ ଧ୍ୟାନ ରଖନ୍ତୁ କି କୌଣସି ଆପଣଙ୍କର ଅତି ସମ୍ପର୍କୀୟ ମିତ୍ର ଧୋକା କିମ୍ବା ଆପଣଙ୍କୁ ଚିଟ୍ କରିପାରନ୍ତି ଆପଣ ଆପଣଙ୍କ କ୍ୟାରିଅର ପ୍ରତି ଅଳସ୍ୱାମୀ ଆପଣଙ୍କ ଭବିଷ୍ୟତ ପାଇଁ ନୁକ୍ସାନ ଦେବ ତେଣୁ ସାବଧାନତା ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି ଏ ସମୟରେ କୌଣସି ସମ୍ପର୍କୀୟ ମିତ୍ରଙ୍କର ନକାରାତ୍ମକ ଗତିବିଧି କାରଣରୁ ଆପଣଙ୍କୁ ଆଘାତ କିମ୍ବା ବଡ଼ ଧୋକା ଲାଗିପାରେ গাড়ি কিংবা ঘর সম্বন্ধিত কারজ কারবার আপনার করে পেবে কৌশি বিশেষ স্থিতি ভালোভাবে জাঁবার ইচ্ছা আপনার আপনার লক্ষ্য ভটকাই মধ্যে তেমন সাবধান রুহতু কিন্তু অধিক আত্মকেন্দ্রিত হওয়া কারণ তার নকারক প্রভাব আপনার ব্যক্তিগত তথা পারিবারিক জীবন পড়িপারে কিছু ধার্মিক উৎসবের ভুল বুঝামা কারণ କାହା ସହିତ ମନାନ୍ତର ମତାନ୍ତର ହୋଇପାରେ ସେଥିପାଇଁ ନିଜ ବ୍ୟବହାରକୁ ସଂଯମିତ ବନିକରି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି ଏହି ସମୟରେ ନିଜର ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ମଧୁର ବନାଇକରି ରଖନ୍ତୁ କାରଣ କୌଣସି ପ୍ରକାରର କଥା ଆପଣଙ୍କୁ ହଇରାଣ ଦେଇପାରେ ବିଦ୍ୟାର୍ଥୀମାନେ ନିଜ ଧ୍ୟାନ ପାଠପଢ଼ା ସହିତ ବ୍ୟର୍ଥ କାମରେ ମଧ୍ୟ ଲଗାଇ ପାରନ୍ତି ଯେଉଁ କାରଣରୁ ଯଦି କହିବା ଆପଣଙ୍କ ପାଇଁ ଅସୁବିଧା ଆସିପାରେ ବିଦ୍ୟାର୍ଥୀମାନେ ନିଜ ପାଠପଢ଼ା ପ୍ରତି କୌଣସି ପ୍ରକାରର ସମ୍ଝତା କରନ୍ତୁ ନାହିଁ ଅନ୍ୟଥା ରେଜଲ୍ଟ ଖରାପ ହୋଇପାରେ ନିଜ ସ୍ୱଭାବକୁ ସନ୍ତୁଳିତ ବନାଇ କରି ରଖନ୍ତୁ କାରଣ ରାଗରେ ପରିସ୍ଥିତି ଆହୁରି ଅଧିକ ବିଗିଡ଼ି ମଧ୍ୟ ଯାଇପାରେ ତା ସହିତ ଯଦି କହିବା ଆପଣ ବ୍ୟଥ କାମରେ ଆଦୌ ପଡ଼ନ୍ତୁ ନାହିଁ ଆସନ୍ତୁ ଯଦି ଲଭ୍ ଲାଇଫ୍ ବିଷୟରେ କହିବା ତ ଲଭ୍ ଲାଇଫ୍ ପାଇଁ ପତି ପତ୍ନୀଙ୍କ ଭିତରେ ଅହଙ୍କାର ଦେଖାଦେଇପାରେ ସମୟ ରହି ଆପଣ ନକାରାତ୍ମକ ପରିସ୍ଥିତିକୁ କାବୁରେ ନେଇକରି ଯିବେ ଯେଉଁ କାରଣ ପାଇଁ ପତି ପତ୍ନୀଙ୍କର ସମ୍ପର୍କ ମଧୁରତା ଆସିବ ବିବାହ ସମ୍ବନ୍ଧିତ କାର୍ଯ୍ୟରେ ବ୍ୟସ୍ତତା ବନି ରହିବ ଏହା ସହିତ ଅତ୍ୟଧିକ ବ୍ୟସ୍ତତା କାରଣରୁ ପରିବାରରେ ଆପଣ ଧ୍ୟାନ ଦେଇପାରିବେ ନାହିଁ କିନ୍ତୁ ଜୀବନସାଥୀଙ୍କ ସହଯୋଗ ପାରିବାରିକ ବାତାବରଣକୁ ଉଚିତ ବନେଇ ରଖିବ ପତି ପତ୍ନୀଙ୍କ ଆପସିକ ସମ୍ବନ୍ଧ ଭଲ ରହିବ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ମଧ୍ୟ ଆସିବ ଯଦି ବା କଥା ଆପଣଙ୍କ ବ୍ୟବସାୟ କ୍ୟାରିୟର ବିଷୟରେ କହିବା ତ ଏ ସମୟରେ ଆପଣଙ୍କର କିଛି କଥା ହୋଇପାରେ ଯେଉଁ କାରଣ ପାଇଁ ଆପଣ ତାକୁ ଗୋପନୀୟ ରଖିବାକୁ ଚାହୁଁଥିଲେ ତାକୁ ରଖିବେ ବ୍ୟବସାୟିକ କାର୍ଯ୍ୟ ଲମ୍ବା ରହିବ ଚାକିରୀ ପେସା ବ୍ୟକ୍ତିଙ୍କୁ ଅଫିସ୍ ସମ୍ବନ୍ଧିତ କୌଣସି ସମ୍ପର୍କିତ ଯାତ୍ରା କରିବାକୁ ପଡ଼ିପାରେ ଯେଉଁ କାରଣ ପାଇଁ ଆପଣଙ୍କୁ ଅଧିକ ଲାଭ ମଧ୍ୟ ହୋଇପାରେ কাৰ্য ক্ষেত্ৰৰে কোনো বিচেচ ব্যক্তি আপোনালোক আপোনালোকৰ স্থিতিৰে লাভ প্ৰদান কৰিৰি আপোনাৰ টাৰ্গেট কুইবাৰে কামী হাসলিত কিছু বিজনেছ কৰিব সাৱধান ৰোহু নহ'লে নোকচান আপোনাৰ হৈ পাৰে আপোনালোক ভাল হ'ব ଏହା ସହିତ ଫ୍ରେଣ୍ଡସ୍ ଯଦି କହିବା ଏ ସମୟରେ କୌଣସି ପ୍ରକାରର ବ୍ୟବସାୟିକ ପ୍ରତିସ୍ପର୍ଦ୍ଧାରେ ଆପଣଙ୍କର ହାନି ହୋଇପାରେ ଏ ଜିନିଷକୁ ଆପଣ ଆପଣଙ୍କ ଉପରେ ଭାରି ହେବାକୁ ଦିଅନ୍ତୁ ନାହିଁ ତଥା ଧୈର୍ଯ୍ୟ ପୂର୍ବକ ଆପଣ ଆପଣଙ୍କର ଅନ୍ୟ କାର୍ଯ୍ୟ ପ୍ରତି ସମର୍ପିତ ରୁହନ୍ତୁ ଅବଶ୍ୟ ହିଁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଚାକିରିରେ ପ୍ରମୋସନ୍ କିମ୍ବା ଟ୍ରାନ୍ସଫର୍ ଯୋଗ ଆପଣଙ୍କ ପାଇଁ ବନୁଅଛି ଏ ସମୟରେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ଭିତରେ ଭିତରେ କିଛି ରୋକାବଟ ଆସିପାରେ ଯେଉଁ କାରଣ ପାଇଁ ଅର୍ଡ଼ର ଆଦି ପୂରା କରିବାରେ ବିଳମ୍ବ ମଧ୍ୟ ଆପଣଙ୍କର ହୋଇପାରେ କର୍ମଚାରୀଙ୍କ ଗତିବିଧିକୁ ଆପଣ ନଜର ଅନ୍ଦାଜ ଦିଅନ୍ତୁ ନାହିଁ ଏମାନେ କୌଣସି ପ୍ରକାରର ରାଜନୀତିକ ଉତ୍ପନ୍ନ ମଧ୍ୟ କରିପାରନ୍ତି ତେଣୁ ସାବଧାନ ରୁହନ୍ତୁ ତା ସହିତ ଏ ସମୟରେ ମେସିନାରୀ କିମ୍ବା ତେଲ ସମ୍ବନ୍ଧିତ ବ୍ୟବସାୟ ଆପଣଙ୍କୁ ବହୁତ ଲାଭ ବନାଇବାକୁ ଯାଉଛି ସେଥିପାଇଁ ପୁରା ଧ୍ୟାନ ନିଜ କାର୍ଯ୍ୟ ଉପରେ ହିଁ କେନ୍ଦ୍ରିତ କରନ୍ତୁ ଆଉ ସବୁ କାର୍ଯ୍ୟରେ ପେପର ସମ୍ବନ୍ଧିତ କାର୍ଯ୍ୟକୁ ପୁରା ଭାବରେ ବ୍ୟବସ୍ଥିତ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି କୌଣସି ପ୍ରକାରର ଇନକ୍ୱାରୀ ଆଦି ଆପଣଙ୍କ ଉପରେ ହୋଇପାରେ ତେଣୁ ସାବଧାନ ରୁହନ୍ତୁ ଏହା ସହିତ ଖାଦ୍ୟପେୟ ସମ୍ବନ୍ଧିତ ବ୍ୟବସାୟ ଧୀରେ ଧୀରେ ବ୍ୟବସ୍ଥିତ ଆପଣଙ୍କର ହେବ ନିଜ କାମର କ୍ୱାଲିଟିରେ ଆହୁରି ଅଧିକ ସୁଧାର ଆଣିବାର ଆପଣଙ୍କୁ ଆବଶ୍ୟକତା ରହିଛି ଯାହା ଆପଣଙ୍କ ପାଇଁ ବେଷ୍ଟ୍ ରହିବ ଉପାୟ ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଦିଅନ୍ତୁ କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ ଜୀବନର ପ୍ରତିଟି ପରିସ୍ଥିତିରେ ଆପଣଙ୍କୁ ସଫଳତା ମିଳିବ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ